ଚାଲନ୍ତୁ, ଆଜି ଆମେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା ସୁଜି ଆଉ ଆଳୁରେ। ମୁଁ ଗ୍ୟାସ୍ ଲଗାଇ କଢ଼େଇ ଗରମ କରି ନେଇଥିଲି। ତା ଦେହରେ ଆମେ କିଛି ଜଳ ଦେଇଦେବା। ମୁଁ 2 ଗ୍ଲାସ୍ ଜଳ ଦେଲି। ଅଳ୍ପ ଲୁଣ ପକାଇ ନେବା। ଜଳ ଟିକେ ଫୁଟି ଆସିଲେ ଆମେ ସୁଜି ପକାଇ ନେବା। ମୁଁ 2 ଗ୍ଲାସ୍ ଜଳ ନେଇଥିଲି, ତା ଦେହରେ ମୁଁ 3 କପ୍ ସୁଜି ନେଲି। ଆମେ ୟାକୁ ଭଲସେ ଜନ୍ତି ନେବା। ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିବା। ଆମର ସୁଜି ଜନ୍ତା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରି ନେବା। ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଆମେ ୟାକୁ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଦେବା ନାହିଁ। ଆମେ ଅଳ୍ପ ଅଳ୍ପ ଥଣ୍ଡା ଜଳ ହାତ ହୋଇକିନି ଆମେ ୟାକୁ ଭଲସେ ଚକଡ଼ି ନେବା। ଆମର ଏବେ ଚକଡ଼ା ହେଇଯାଇଛି। ଆମେ ୟାକୁ ଘୋଡ଼େଇ ନେବା। ଗ୍ୟାସ୍ ଲଗାଇ କଢ଼େଇ ଗରମ କରି ନେଇଥିଲି। ଏବେ ତେଲ ପକାଇ ନେବା। କିଛି ଜିରା ଫୁଟଣ ଫୁଟେଇ ନେବା। ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ଆମେ ୟାକୁ କିଛି ସମୟ ଭାଜି ନେବା। ଆମର ପିଆଜ ଭଜା ହେଇଗଲାଣି। ମୁଁ ଗୋଟେ ଛୋଟ ଖଣ୍ଡ ଅଦା ଆଉ 4-5 ପାଖୁଡ଼ା ରସୁଣକୁ ଛେଚି ନେଇଥିଲି। ଆମେ ୟାକୁ 2ରୁ 3 ମିନିଟ୍ ଏମିତି ଭାଜି ନେବା। ଆମର ଇଏ ଭଜା ହେଇଗଲାଣି। ବିଟ୍, ବିନ୍, ଗାଜରକୁ ପକାଇ ନେବା। ଆକୁ 2ରୁ 3 ମିନିଟ୍ ଭଲସେ ଭାଜି ନେବା। ଆମେ ଗୁଣ୍ଡ ମସଲା ପକାଇ ନେବା। ମୁଁ ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମେଥି ପତ୍ର ଆଉ ଚିକେନ୍ ମସଲା ନେଇଛି। ଲୁଣ ପକାଇ ନେବା। ଆମେ 2ରୁ 3 ମିନିଟ୍ ୟାକୁ ଭଲସେ ଭାଜି ନେବା। 4ଟା ଆଳୁକୁ ସିଝେଇ ନେଇଥିଲି। ଏବେ ଆମେ ୟାକୁ ପକାଇ ନେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବା। ଆମେ ୟାକୁ ଭଲସେ ମିଶାଇ ନେବା। ମୁଁ 1 ଚାମଚ ଭଜା ଲଙ୍କାଗୁଣ୍ଡ ପକାଇ ନେଲି। ଆମେ ଗ୍ୟାସ୍କୁ ଅଫ୍ କରି ନେବା। ଏବେ ଆମେ ଗରମ ମସଲା ପକାଇ ନେବା। ଆମେ ୟାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଆଳୁ ପୁର ଥଣ୍ଡା ହେଇଗଲେ ଆମେ ୟାକୁ ଛୋଟ ଛୋଟ କରି ଗୁଳା କରି ନେବା। ମୁଁ ଏମିତି ସବୁତକ ଗୁଳା କରି ନେଇଛି। ଆମେ ସୁଜିର ଗୋଟେ ଗୁଳା ନେବା। ଆମେ ୟାକୁ ଭଲସେ ଗୋଲ କରି ନେବା ଆଉ ତାକୁ ଏମିତି ହାତରେ ଦାବି ଦେବା। ଆମେ କରି ରଖିଥିବା ଆଳୁ ଗୁଳାକୁ ଆଣି ଆମେ ଏଥିରେ ଦେଇ ନେବା। ଆମେ ୟାକୁ ଦୁଇ ପଟରୁ ଏମିତି ମୋଡ଼ି ନେବା। ଆମେ ୟାକୁ ହାତରେ ଭଲସେ ଚାରିପଟରୁ ଦାବି ନେବା। ଆମେ ଏମିତି ୟାକୁ ଗଢ଼ି ନେବା ଭଲସେ। ମୁଁ ଏମିତି ଜନ୍ତି ରଖିଥିବା ସବୁ ସୁଜିକି ଗଢ଼ି ନେବି। ଆମେ ୟାକୁ ସବୁ ଛାଣି ନେବା। ମୁଁ ଗ୍ୟାସ୍ ଲଗାଇ ତେଲ ଗରମ କରି ନେଇଥିଲି। ଗଢ଼ିକି ରଖିଥିବା ପିଠାକୁ ଆମେ ତେଲରେ ପକାଇ ନେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଆମେ ୟାକୁ ଛାଣି ନେବା। ପିଠାର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ସାଇଡ଼୍କି ଓଲଟେଇ ନେବା। ଆମେ ଏମିତି ସବୁ ଛାଣି ନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲରୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆମର ଏ ପିଠା ହେଇଗଲାଣି। ଆମେ ୟାକୁ ବାହାର କରି ନେବା। ରହୁଛି, ନମସ୍କାର। ଦେଖା ହେବା ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ।